ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ନୂଆ ଘୋଷଣା କରାଯାଇଛି। ଯେଉଁ ନୂଆ ଘୋଷଣା ଅନୁଯାୟୀ ବର୍ତ୍ତମାନ ଯେଉଁମାନେ ବି ଜାନୁଆରୀ 31 ତାରିଖ ଭିତରେ ସେମାନଙ୍କର ରାସନ କାର୍ଡ଼ର ଇ କେୱାଇସି କରୁନାହାନ୍ତି, ତ ସେମାନଙ୍କୁ ରାସନ କାର୍ଡ଼ର ସମସ୍ତ ସୁବିଧା ମଧ୍ୟ ବନ୍ଦ ହେବାକୁ ଯାଉଛି ବା ସେମାନଙ୍କର ରାସନ କାର୍ଡ଼କୁ ମଧ୍ୟ ସରକାର କାଟିଦେବାକୁ ଯାଉଛନ୍ତି। ଏବଂ ତା ସହିତ ଆପଣଙ୍କର ଫେବୃଆରୀ ମାସରୁ ରାସନ କାର୍ଡ଼ଧାରୀଙ୍କୁ ଅନେକ ସାରା ନୂଆ ନୂଆ ସୁବିଧା ମଧ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ସେ ନେଇକି ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ କେଉଁମାନଙ୍କର ରାସନ କାର୍ଡ଼ଟି କଟିବାକୁ ଯାଉଛି, ତା ସହିତ ରାସନ କାର୍ଡ଼ରେ ଫେବୃଆରୀ ମାସରୁ କେଉଁ ସବୁ ନୂଆ ସୁବିଧା ସରକାରଙ୍କ ତରଫରୁ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବୁଠାରୁ ପ୍ରଥମେ ଆପଣମାନେ ପ୍ରମାଣ ସ୍ୱରୂପ ଆମର ମନ୍ତ୍ରୀଙ୍କର ଏହି ବାଇଟ୍‌ଟାକୁ ଟିକେ ଶୁଣି ନିଅନ୍ତୁ। ନୂଆ ରାସନ କାର୍ଡ ପ୍ରକ୍ରିୟା ଚାଲିଛି କାମ। ମୁଁ ବାରମ୍ବାର କହିଛି ଯେ ଇ କେୱାଇସି ପ୍ରକ୍ରିୟା ସରିଗଲେ ଆମେ ନୂଆ ରାସନ କାର୍ଡ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆମେ ତୁରନ୍ତ ସେ କାମରେ ଲାଗିଛୁ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ଲୋକ ଇ କେୱାଇସି କରିନାହାନ୍ତି। ଆମେ ଲାଷ୍ଟ ସମୟ ଦେଇଛୁ 31 ଜାନୁଆରୀ। 31 ଜାନୁଆରୀ ଭିତରେ ଯେଉଁମାନେ ଇ କେୱାଇସି ନ କରିବେ, ଆମେ ଜାଣିବୁ ଯେ ସେମାନେ ଆଉ ନାହାନ୍ତି ବା ସେମାନେ ଆଉ କରିବାକୁ ଚାହୁଁନାହାନ୍ତି। ତେଣୁ ଆମେ ପୁଣି ନୂଆ ରାସନ କାର୍ଡ ଦେବା ପାଇଁ ପ୍ରସ୍ତୁତ ହେବୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ତ ଦେଖିଲେ ଯେ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡ଼ ଇ କେୱାଇସିକୁ ନେଇକି କ'ଣ ସବୁ କଥା ବା କେଉଁ ସବୁ ଘୋଷଣା କରିଛନ୍ତି। ତ ଚାଲନ୍ତୁ, ଆମେ ଆଉ ଟିକେ ପୁରା ଡିଟେଲ୍ସରେ ଗୋଟି ଗୋଟି କରି ସବୁ ବୁଝିବା ଏବଂ ସବୁ ଜାଣିବା ମଧ୍ୟ। ତ ଦେଖନ୍ତୁ, ରାସନ କାର୍ଡ଼ ନେଇ ଡେଡଲାଇନ୍ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। 31 ଜାନୁଆରୀ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ଼। ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ କରିନାହାନ୍ତି ଇ କେୱାଇସି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁମାନଙ୍କ ନାଁରେ ରାସନ କାର୍ଡ଼ ରହିଛି, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଡିଲରଙ୍କ ପାଖକୁ ଯାଇକି ରାସନ କାର୍ଡ଼ର ଇ କେୱାଇସି କରିବାକୁ ପଡୁଛି। ଏବଂ ଏହି ଇ କେୱାଇସି କରିବା ଦ୍ୱାରା ସରକାର ବର୍ତ୍ତମାନ ଜାଣିପାରୁଛନ୍ତି ଯେ ପ୍ରକୃତରେ କେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଟନ୍ତି ଏବଂ କେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ ଅଟନ୍ତି। ତ ଖାସ୍ ସେଥିପାଇଁ ସରକାର ଏହି ଇ କେୱାଇସି ବ୍ୟବସ୍ଥାକୁ ଲାଗୁ କରିଛନ୍ତି। ଏବଂ ଆପଣଙ୍କ ଜାଣିଥିବେ, ବହୁତ ସମୟରୁ ମଧ୍ୟ ଆପଣଙ୍କ ଏହି ରାସନ କାର୍ଡ଼ ଇ କେୱାଇସିର ଶେଷ ତାରିଖକୁ ଘୁଞ୍ଚାଇ ଘୁଞ୍ଚାଇ ଅଣାଯାଉଛି। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ପୁରା ଖୋଲାଖୋଲି ଭାବରେ ଗଣମାଧ୍ୟମରେ ଘୋଷଣା କରିଛନ୍ତି ଯେ ଆପଣଙ୍କର ରାସନ କାର୍ଡ଼ ଇ କେୱାଇସିର ଶେଷ ତାରିଖ 31 ଜାନୁଆରୀକୁ ରଖାଯାଇଛି। ମାନେ 31 ଜାନୁଆରୀ ସୁଦ୍ଧା ଯେଉଁ ହିତାଧିକାରୀମାନେ କିମ୍ବା ଯେଉଁ ଲୋକମାନେ ରାସନ କାର୍ଡ଼ର ଇ କେୱାଇସି କରିନଥିବେ, ସେମାନଙ୍କର ନାଁଟି ସିଧାସଳଖ ରାସନ କାର୍ଡ଼ରୁ କାଟି ଦିଆଯିବ ଏବଂ ତାଙ୍କର ସମସ୍ତ ସୁବିଧାକୁ ମଧ୍ୟ ବନ୍ଦ କରିଦିଆଯିବ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ବାହାର ରାଜ୍ୟରେ ଥିବା ଲୋକଙ୍କର ଅଫିସର ଇ କେୱାଇସି କରୁଛନ୍ତି। ଇ କେୱାଇସି ସରିବା ପରେ ନୂଆ ରାସନ କାର୍ଡ଼ ମିଳିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମନ୍ତ୍ରୀ କହୁଛନ୍ତି ଯେ ଆମ ରାଜ୍ୟ ଓଡ଼ିଶା ଭିତରୁ ଯେଉଁ ଲୋକମାନେ ଯାଇକି ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନଙ୍କ ପାଖକୁ ଆମ ଓଡ଼ିଶାରୁ ଅଫିସରମାନେ ଯାଇକି ରାସନ କାର୍ଡ଼ର ଇ କେୱାଇସି କରୁଛନ୍ତି। ତେବେ ଏହି କଥାଟି କେତେ ଦୂର ସତ୍ୟାସତ୍ୟ ରହିଛି, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ଯେଉଁ ଭାଇ ଭଉଣୀମାନେ ଆମର ବାହାର ରାଜ୍ୟରୁ ଭିଡ଼ିଓଟିକୁ ଦେଖୁଛନ୍ତି, ତ ସେମାନେ କହିବେ ଯେ ଆପଣଙ୍କୁ ଏହି ରାସନ କାର୍ଡ଼ ଇ କେୱାଇସି କି ନେଇକି ସରକାରଙ୍କ ତରଫରୁ କିଛି ସୂଚନା ବା କିଛି ଅଫିସର ଆପଣଙ୍କୁ କଣ୍ଟାକ୍ଟ କରିଥିଲେ କି? ଆପଣ ଟିକେ ସେ ବାବଦରେ କମେଣ୍ଟରେ ଜଣେଇବେ, ଯାହାଦ୍ୱାରା ଆମେ ଜାଣିପାରିବୁ ଯେ ସରକାର ଆପଣଙ୍କ ସାମ୍ନାରେ ଯେଉଁ କଥାଟି କହୁଛନ୍ତି, ପ୍ରକୃତରେ ସେଇ କଥାଟି ସତ ନା ମିଛ। ତା ସହିତ ଦେଖନ୍ତୁ, ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଫେବୃଆରୀ ମାସରେ ନୂଆ ରାସନ କାର୍ଡ଼ ମଧ୍ୟ ମିଳିବାକୁ ଯାଉଛି। ଏବଂ ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ପୂର୍ବରୁ ଆପଣଙ୍କର ଘୋଷଣା କରାଯାଇଥିଲା ଯେ ଜାନୁଆରୀ ମାସରେ ନୂଆ ରାସନ କାର୍ଡ଼ ଦିଆଯିବ। କିନ୍ତୁ ବର୍ତ୍ତମାନ ପୁଣି ଥରେ କୁହାଯାଉଛି ଯେ ଆପଣଙ୍କୁ ଫେବୃଆରୀ ମାସରେ ନୂଆ ରାସନ କାର୍ଡ଼ ଦିଆଯିବ, କାହିଁକିନା ଯେ ପର୍ଯ୍ୟନ୍ତ ଏହି ଇ କେୱାଇସି ପ୍ରକ୍ରିୟା ସରିବନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ନୂଆ ରାସନ କାର୍ଡ଼ ମଧ୍ୟ ମିଳିପାରିବନି। ତାପରେ ଦେଖନ୍ତୁ, ରାସନ କାର୍ଡକୁ ନେଇକି ଆସିଲା ବଡ଼ ଖବର। ଇ କେୱାଇସି ନ କଲେ କଟିଯିବ କାର୍ଡ। ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ ଗାଇଡଲାଇନ ଜାରି କରିଛନ୍ତି। ତୁରନ୍ତ କରନ୍ତୁ ଇ କେୱାଇସି। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସରକାରଙ୍କ ସୁବିଧା ପାଇବାରୁ ବଞ୍ଚିତ ହେବେ ନାହିଁ। ଜାନୁଆରୀ 31 ସୁଦ୍ଧା ଇ କେୱାଇସି ନ କଲେ ରାସନ କାର୍ଡ କଟିଯିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମରୁ ମଧ୍ୟ ମୁଁ ଆପଣମାନଙ୍କୁ କହିସାରିଛି ଯେ ଆପଣଙ୍କ ରାସନ କାର୍ଡରେ ଯେତେ ଜଣ ସଦସ୍ୟଙ୍କର ନାଁ ଥିବ, ସେମାନଙ୍କୁ ସମସ୍ତଙ୍କୁ ତାଙ୍କ ଡିଲରଙ୍କ ପାଖକୁ ଯାଇକି ରାସନ କାର୍ଡର ଇ କେୱାଇସି କରିବାକୁ ପଡ଼ିବ ଏବଂ ଆପଣଙ୍କର ଇ କେୱାଇସିଟି ବର୍ତ୍ତମାନ ସକ୍ସେସଫୁଲି ହେଉଛି କି ନାହିଁ, ତାକୁ ମଧ୍ୟ ଆପଣମାନେ ଆପଣଙ୍କ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ଭିଡ଼ିଓ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣମାନେ ଦେଖିପାରିବେ କିମ୍ବା ସେ ଭିଡ଼ିଓର ଲିଙ୍କ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ଆଉ ତାପରେ ଦେଖନ୍ତୁ, ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ଜିନିଷ ଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ତ ଦର୍ଶକ ବନ୍ଧୁ, ଏ ଜାଗାରେ ତ ଆମର ନ୍ୟୁଜ୍ ପେପରରେ ଯାହା ବି ଖବର ପ୍ରକାଶିତ ପାଇଛି, ସେ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ରାସନ କାର୍ଡ଼ରେ ଏତେ ସାରା ଜିନିଷ ପ୍ରଦାନ କରାଯାଉଛି ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ଆପଣମାନେ ଜାଣିଥିବେ ମଧ୍ୟ ଯେ ରାସନ କାର୍ଡ଼ରେ କେବଳ ବର୍ତ୍ତମାନ ସମୟରେ ଚାଉଳ ହିଁ ଦିଆଯାଉଛି। ପୂର୍ବରୁ ଆପଣଙ୍କର ଗହମ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଗହମ ଦିଆଯାଉ ନାହିଁ। କେବଳ ଚାଉଳ ଖାଲି ଦିଆଯାଉଛି ରାସନ କାର୍ଡ଼ରେ ଏବଂ ବେଳେବେଳେ କିରୋସିନି ପ୍ରଦାନ କରାଯାଉଛି। ତା ବାଦ ଅନ୍ୟ ସାରା ସୁବିଧା କେଉଁ ଲୋକମାନଙ୍କୁ କେଉଁ ଜାଗାରେ ମିଳୁଛି, ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇଦେବେ। ତା ସହିତ ଦେଖନ୍ତୁ, ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ ସରକାରଙ୍କ ଲକ୍ଷ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର କହୁଛନ୍ତି, ଯେଉଁ ଜାଗାରେ ଆପଣଙ୍କର ଏସବୁ ଜିନିଷ ମଧ୍ୟ ପ୍ରଦାନ କରାଯାଉ ନାହିଁ, ସେ ଜାଗାରେ ମଧ୍ୟ ଏସବୁ ଜିନିଷ ପ୍ରଦାନ କରାଯିବ। ତା ସହିତ ଦେଖନ୍ତୁ, ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଥିବା ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ରାସନ କାର୍ଡ଼ର ଇ କେୱାଇସି କରିନଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଓଡ଼ିଶାରେ ଯେତେ ଜଣ ଲୋକ ବି ରାସନ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କ ଭିତରୁ ପାଖାପାଖି ଆହୁରି 49 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର ଇ କେୱାଇସି କରିନାହାନ୍ତି, ଯାହା ପାଇଁ ବର୍ତ୍ତମାନ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଜାନୁଆରୀ 31 ତାରିଖ ଭିତରେ ସମସ୍ତଙ୍କୁ ରାସନ କାର୍ଡ଼ର ଇ କେୱାଇସି କରିନେବାକୁ ବର୍ତ୍ତମାନ ସଚେତନ ମଧ୍ୟ କରାଇ ଦେଇଛନ୍ତି। ଏବଂ ଯେଉଁମାନେ ଏହି 31 ତାରିଖ ଭିତରେ ରାସନ କାର୍ଡ଼ କରିବେ ନାହିଁ, ସେମାନଙ୍କୁ ରାସନ କାର୍ଡ଼ର ସୁବିଧା ମିଳିବ ନାହିଁ ବା ସେମାନଙ୍କ ନାଁଟିକୁ ରାସନ କାର୍ଡ଼ରୁ ମଧ୍ୟ କାଟି ଦିଆଯିବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକା ଡେଟ୍ରେ ରାସନ କାର୍ଡ଼ରେ ଆପଣଙ୍କର କେତେ ସାରା ସରକାରୀ ସୁବିଧା ମଧ୍ୟ ମିଳୁଛି। ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି କିମ୍ବା ଆପଣଙ୍କ ନାଁଟି ରାସନ କାର୍ଡ଼ରେ ଅଛି, ଯଦି କୌଣସି କାରଣବଶତଃ ଆପଣମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର ଇ କେୱାଇସି କରିନାହାନ୍ତି, ତାହେଲେ ଯଥାଶୀଘ୍ର ଯାଇକି ଆପଣମାନେ ଆପଣଙ୍କ ଡିଲରଙ୍କ ପାଖରେ ରାସନ କାର୍ଡ଼ର ଇ କେୱାଇସିକୁ କରିନିଅନ୍ତୁ ଏବଂ ରାସନ କାର୍ଡ଼ର ସମସ୍ତ ସୁବିଧାର ଲାଭ ମଧ୍ୟ ଉଠାନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ତା ସହିତ ଆପଣମାନେ କେଉଁ ଜାଗାରୁ ଆମର ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।